अरे बोऊ बिरियानी रेडी होइलानी आज्ञा ओ जा जा आनी ओ झियो मानु खाइया को दे हौ खाई दे सब ମା ଲିପିର କାହିଁ ଆମ ତିନି ଭଉଣୀଙ୍କର ବାড়ି ଦେଲୁ। ତମେ ସବୁ ଖା ସିଏ ଘରର ବୋଉ ପଛରେ ଖାଇଲେ ହବନି ମୁଁ ତା ପାଇଁ ବାଢି ଦେଇଛି ସେ ଆସି ଖାଇବ ପଛରେ। ଆମେ ସମସ୍ତେ ମିଶିକି ଖାଇବା, ମିଶିକି ଖାଇଲେ ସ୍ନେହ ମମତା ବଢେ। ମା ଏମିତି ଅନ୍ତର ପାନ୍ତର ବୋଉ ଝିଅ ଭିତରେ କାହିଁକି କରୁଛୁ? ସମସ୍ତେ ଝିଅ ଯେମିତି ସିଏ ବି ସେମିତି ଝିଅ। ଯଦି ଆମ ଶାଶୁ ଯଦି ଆମ ସହିତ ଏମିତି କରିବ ତତେ ଭଲ ଲାଗିବ? ଆମେ ଆଜି ଅଛୁ କାଲି ପଳେଇ ଯିବୁ, ସବୁଦିନ ପାଇଁ ଏଇ ବୋହୂ ହିଁ ତୋ ପାଖରେ ରହିବ। ଏମିତି ଭୁଲ ଆଉ କେବେ ବି ମା କରିବୁନି।